ध्यानमूलं गुरुर्मूर्ति पूजामूलं गुरुर्पदम् मन्त्रमूलं गुरुर्वाक्यं मोक्षमूलं गुरुकृपा त्वमेव माताश्च पिता त्वमेव बन्धुश्च सखा त्वमेव विद्या द्रविणं त्वमेव सर्वं मम देव राम तुम हो राम सरिस कृपा करो भरपूर राम बाग बसते रहो इच्छा सबकी पूर्ण आदौ देवकी देवी गर्भजननं गोपी गृहे वर्धनं मायापुतना जीवितापहरणं गोवर्धनं धारणं कंसच्छेदनं कौरवादिहननं कुन्तीसुतापालनम् एतत् श्रीमद्भागवतं पुराणकथितं श्रीकृष्णलीलामृतम् अनाम्न जायते नामः नामाश्चाक्षरसम्भव अक्षरा जायते मूर्तिः मूर्तिमन्तं प्रकाशयेत्। नामरत्न गीता सप्तम अध्याय एकादशी व्रतंक महात्म्य। श्रीहरि बोइले तुम्भे शुण फाल्गुनी जे मोहर नाम ब्रह्म पारिबटी घेनी एकादशी व्रत पुके अछि समकक्ष उपजल होइब कि गंगा तुल्य लक्ष्य मोर नाम ब्रह्म जेहु पारिबटी घेनी ब्रह्मांडरे समताकु नाही फाल्गुनी जेउ शास्त्र साधिले तू होइबु जे धन्य निस्तार पाइबु जेबे हृद पद्मे घेन एका प्राणी गोटिक मंचरे जात होई कोटि जन्मरु से पाप हृदय अछि बही जमदूत माने ताकू दंडिबा निमन्ते जे जाहार शस्त्र मान धरिछन्ति हस्ते मुखे न बोलिन से जे मने मने मापी मन वचन रे थाई बोलई अद्यापि अवश्य एमंत बोली करिबा कलये ताहा शुणी मन को लागिला बड़ भये जंतुपति बोइलाए बड़ भाग्यवंत लेखारे हार पुण्य के करिबंत कोटिए गंधर्व जेउ नाम को जे रक्षा एताहा बोलिब बोली करिअछि कक्षा तेणु करी एहा तुले आम्भे नहु सरी पुण्यवंत लोक कुत आनिअछि धरी बेगे बेछाड़ी दियो बैकुंठ को जाओ ठाकुरंक पाद पद्मे सेवा करिथाओ
ଏହା ଶୁଣି ତରସ୍ତ ହୋଇଲେ ଯମଦୂତେ, ବୋଇଲେ ଶ୍ରୀକୃଷ୍ଣ ନାମ ଯହିଁ ଅଛି ଏତେ। ଚିତ୍ରଗୁପ୍ତେ ଯେ ଭ୍ରାନ୍ତି କଲେ ଏତେ କାଳେ, ଜନ୍ତୁପତି ଭାଷା ମୁଖୁ ନ କହିଲା ଢାଳେ। ଏମନ୍ତ ସମୟେ ବ୍ରହ୍ମା ଷଡ଼ର୍ଘ୍ୟ ଘେନି, ପୂଜା କରିବାକୁ ତାକୁ ଗଲେ ଫାଲ୍ଗୁନି। ଦେଖି ଚିତ୍ରଗୁପ୍ତ ସମସ୍ତେ ଭ୍ରାନ୍ତି କରି, ନଖ ଘେନି ପାତ୍ରମାନ ପକାଇଲେ ଚିରି। ତଲବ କରିଣ ତାଙ୍କ ମନ ମହାତାପ, ଆଉନି କି ଏହା ଦେହେ ଅଛି ମହାପାପ। ଏତେ ବୋଲି ଯମଦୂତେ ଗଲେ ଅପସରି, ବିଷ୍ଣୁଦୂତେ ନେଲେ ତାଙ୍କୁ ପୁଷ୍ପରଥେ ଭରି। ବୈକୁଣ୍ଠପୁରରେ ଯାଇ ହୋଇଲେ ପ୍ରବେଶ, ନାମର ମହିମା ମୋର ଶୁଣ ପଣ୍ଡୁ ଶିଷ୍ୟ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦୀନବନ୍ଧୁ, କଥାଏ ପୁଛିବି ତୋତେ କହ କୃପା ସିନ୍ଧୁ। ପାପ ପୁଣ୍ୟ ଘେନିଣ ସମସ୍ତେ ଦେହବନ୍ତ, କେଉଁ ଲୋକମାନଙ୍କର ନ ଜାଣୁ ପୁଣି ଅନ୍ତ। ଶ୍ରୀହରି ବୋଇଲେ ପାର୍ଥ ପୁଚ୍ଛା କଲୁ ମୋତେ, ସାବଧାନ ହୋଇ ଶୁଣ କହଇ ମୁଁ ତୋତେ। ଯେ ବଣ ଲୋକର ହାଦେ କୂଳ ଯାଇ ନାଶ, ବୁଝାଇ କହିବା ତୋତେ ଶୁଣ ପଣ୍ଡୁ ଶିଷ୍ୟ। ଯେଉଁ ପ୍ରାଣୀ ଗୋରୁ ଗାଈ କରନ୍ତି ବହୁତ, ଅସମ୍ଭାଳ ହୋଇଣ ବଢ଼ଇ ଅପ୍ରମିତ। ନାନା ରୋଗେ ନାଶ ଯାନ୍ତି ଅନ୍ଧ ହୋଏ ଆଖି, ପୋକ ପଡ଼ି ମରୁଥିଲେ ନ ପାରନ୍ତି ଦେଖି। ଅସମ୍ଭାଳ ହୋଇଲେ ଯେ ଚୋର ନିଅନ୍ତି ଆଗ, ଲତା ପତ୍ରେ ଚରିଗଲେ ଜ୍ଞାନୀ ଯାଏ ବାଘ୍ର। ଏମନ୍ତ ଲୋକର ସିନା କୁଳ ନାଶ ଯାଇ, ତ ଆଗେ କହିଲୁ ଶୁଣ ଯୁଧିଷ୍ଠିର ଭାଇ। ଯେଉଁ ଲୋକ ଚାଷରେ ହୁଅଇ ଗରୁଶୀଳ, ଅପ୍ରମିତ କରିଣ ବୁଣଇ ବହୁତିଳ। ଜଗତେ ଯେ ତିଳମାନ ଶମ୍ଭୁ ସଙ୍ଗେ ସରି, ଆପଣେ ଫେଡ଼ଇ ତାହା ଅତି ଯତ୍ନ କରି। ଅପ୍ରମିତ ହୋଇଣ ଆୟତ ନୁହେଁ ଯେଣୁ, ନାରଖାର ହୋଇଣ ସେ ନାଶ ଯାନ୍ତି ତେଣୁ। ଏମନ୍ତ ଲୋକର ହାଦେ କୂଳ ଯାଇ ହତ, ଆବର କଥାଏ ତୋତେ କହିଦେବା ପାର୍ଥ। ଶ୍ରୀହରି ବୋଇଲେ ଯାହା ପୁଚ୍ଛା କଲୁ ତ ମୋତେ, ସାବଧାନ ହୋଇ ଶୁଣ କହଇ ମୁଁ ତୋତେ। ଧର୍ମକୁ ଯେ ଯେଉଁମାନେ ନ ପାରନ୍ତି ପାଳି, ବନ୍ଧୁ କୁଟୁମ୍ବଙ୍କ ସଙ୍ଗେ କରୁଥାନ୍ତି କଳି। ନିରନ୍ତରେ ବିବାଦ ହୋଇଣ ଲାଗିଥାଇ, ଏମନ୍ତ ଲୋକର ସିନା
କୂଳ କ୍ଷୟ ଯାଇ। ଯେଉଁ ପ୍ରାଣୀ ମନରେ ଯେ କରିଥାଇ ହିଂସା, ଗୋରସ୍ତକୁ ମୁଖରେ ଯେ କହେ ଖଳ ଭାଷା। ବିଶ୍ୱାସ ନୁହୋଇ ପର ପୁରୁଷରେ ଆସ, ଏମନ୍ତ ଲୋକର ଯେ ସେ କୂଳ ଯାଇ ନାଶ। ଅର୍ଜୁନ ବୋଇଲେ ପ୍ରଭୁ ଫେଡ଼ିବା ସନ୍ଦେଶ, ସଂସାର ମଧ୍ୟରେ ପ୍ରଭୁ ପଞ୍ଚରତ୍ନ କିସ। ହୀରା ନୀଳା ମୁକୁତା ମାଣିକ୍ୟ ସୁନା ଭରି, ପଞ୍ଚରତ୍ନ ଭିତରେ ହାକୁ ଲେଖା କରି। ଶ୍ରୀହରି ବୋଇଲେ ସେ ଅର୍ଜିଲା ଧନ ସିନା, ଖାଇବାରେ ନୁହୋଇ ଯେ ଦେଖୁଥାଇ ସିନା। ପଞ୍ଚରତ୍ନ ଭିତରେ ଯହିଁରେ ଅଛି ଗୁଣ, ତାହା ତୋତେ ବୁଝାଇ କହିବା ପାର୍ଥ ଶୁଣ। ପ୍ରଭୁ ହୋଇ ବିବେକୀ ହୁଅନ୍ତି ଯେଉଁ ପ୍ରାଣୀ, ଆଗ ପଛ ବିଚାରଇ ଭଲ ମନ୍ଦ ଘେନି। ହିଂସା ଅହଙ୍କାର ମାୟା ହୃଦୟରେ ନ ଘେନି, ପଞ୍ଚରତ୍ନ ଭିତରେ ତ ଏମାନଙ୍କୁ ଗଣି। ଯୁବତୀ ହୋଇଣ ଯେବେ ହୁଅଇ ସୁଶୀଳ, ଗିରସ୍ତକୁ ସେବା କରି ନିଏ ଦିନ କାଳ। ପର ପୁରୁଷକୁ ଆଶା ନ କରଇ ଚିତେ, ବନ୍ଧୁ କୁଟୁମ୍ବଙ୍କୁ ଯେ ଆରାଧୁଥାଏ ନିତେ। ଭକତି କରିଣ ମନେ ହୁଅଇ ଆନନ୍ଦ, ଡମାଳି କଥାକୁ ସେହୁ ବିଚାରଇ ମନ୍ଦ। ପତିବ୍ରତା ମାନଙ୍କର ଗଣିତାଟି ସେହି, ଏମନ୍ତ ସ୍ତ୍ରୀଙ୍କି ସେ ଯେ ରତ୍ନ ବୋଲି କହି। ଆବର କଥାଏ ତୁହ ଶୁଣ ପଣ୍ଡୁ ଶିଷ୍ୟ, ଧନବନ୍ତ ହୋଇ ଜନେ ନ କରଇ ତ୍ରାସ। ମତ ଗର୍ବ ନୋହେ ଯେବେ ଗରୁତା ଉପେକ୍ଷୀ, ଏମନ୍ତ ଲୋକକୁ ପାର୍ଥ ରତ୍ନ ବୋଲି ଲେଖି। ତପୋବନ୍ତ ହୋଇଣ ସାଧଇ ବ୍ରହ୍ମ ଜ୍ଞାନ, ହୃଦେ କୋପ ନ ବହି ଯେ ନ କରଇ ମାନ। ଏମନ୍ତ ଲୋକକୁ ସେ ଯେ ରତ୍ନ ବୋଲି କହି, ସାବଧାନ ହୋଇ ଶୁଣ ଯୁଧିଷ୍ଠିର ଭାଇ। ଅର୍ଜୁନ ବୋଇଲେ ପ୍ରଭୁ ପଚାରୁଛି ତୋତେ, ବ୍ରହ୍ମ ଜ୍ଞାନ ମହିମା ଯେ କହିଦେବ ମୋତେ। ଯୋଗ ସାଧିବାର ସିନା ପବନର ଘର, ଆସନରେ ଥିଲେ ସେ ପେଶଇ କେତେ ଦୂର। ଚାଲିବାର ବେଳେ ପ୍ରଭୁ କେତେ ଦୂର ରହି, ଭାଷା ଯେବେ କହିବା ବିଶ୍ରାମେ କେତେ ଦୂର। ନିଶ୍ୱାସ ମାଇଲା ବେଳେ କେଉଁ ପରକାର, ଧାଇଁବା ବେଳକୁ ସେ ତ ରହି କେତେ ଦୂର। ମରିବା ବେଳକୁ କେତେ ଖେଦଇ ପବନ, ଏହା ମୋତେ ବୁଝାଇ କହିବା ଭଗବାନ। ଶ୍ରୀହରି ବୋଇଲେ ପ୍ରମାଣ କଥା ସିନା, ସେ କଥାଇ ତୋହ ଆଗେ ଫେଡ଼ି କହିକିନା। ଆସନରେ ବସି କରି ସାଧୁଥିଲେ ଜ୍ଞାନ, ଦ୍ୱାଦଶ ଆଙ୍ଗୁଳ ଧରି ଖେପଇ ପବନ। ସ୍ଥାନରୁ ଉଠିଣ ଯେବେ ଉଭା ହୋଇ ପାର୍ଥ,
ଷୋଳ ଆଙ୍ଗୁଳି କି ବୋଲି ଖେପଇ ମରୁତ। ପଥ ଯେବେ ଚାଲିବ 24 ଯାଏ ବହି। 36 ଅଙ୍ଗୁଳି ବହେ କଥା ଯେବେ କହି। ନିଦ୍ରା ଗଲେ 40 ଅଙ୍ଗୁଳି ଯାଏ କହି। 54 ଅଙ୍ଗୁଳି ପାର୍ଥ ଧାଇଁଲେ ଖେପଇ। ସ୍ତ୍ରୀ ସଙ୍ଗ ହୋଇଲେ 84 ଯାଏ ଗଲା। ବିଶ୍ୱାସ ଅଙ୍ଗୁଳି ବହିଲେ ପ୍ରାଣୀ ମଲା। ଏମନ୍ତ ପ୍ରକାର ପାର୍ଥ ପବନ ବହିବା। ଆଉ ତୋତେ କେତେ କଥା ବୁଝାଇ କହିବା। ଯେଉଁ ଶାସ୍ତ୍ର ଶୁଣିଲେ ପାପାଧି ପାପ କ୍ଷୟେ। ସାବଧାନ ଶୁଣ ତୁମ୍ଭେ ପଣ୍ଡୁରତନୟେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ସାବଧାନେ। ଯୋଗ ଭର କୁଟୁମ୍ବ ଅଛନ୍ତି କେଉଁ ସ୍ଥାନେ। ଏକଥା ବିଚାରି ପୁଣ କହିବାକୁ ମୋତେ। ପଦେ ପଦେ ବୁଝାଇଣ କହିଦେବ ଯେତେ। ଶ୍ରୀହରି ବୋଇଲେ ତୁଜେ ଗଣ୍ଠିଆଙ୍କ ଗୁରୁ। କଥାରେ ପରମ ସନ୍ଧି ଖୋଳି ଆଣି ପାରୁ। ଯୋଗ କୁଟୁମ୍ବର କଥା ପଚାରିଲୁ ମୋତେ। ମନ ସ୍ଥିର କରି ଶୁଣ କହିଦେବା ତୋତେ। ଯୋଗ ଘର କୁଟୁମ୍ବର ଧୈର୍ଯ୍ୟପଣ ଗୋଟା। କ୍ଷମାଶୀଳ ଜନନୀ ସତ୍ୟର ସିନା ବେଟା। ଦୟା କରିବ ଭଗ୍ନୀ ଯେ ଶୁଣ ବୀର ପାର୍ଥ। ଶାନ୍ତି ଚିର ଘରଣୀ ମନରୁ କର ଭ୍ରାତ। ଯୋଗ ଘର ଭୋଜନ ଅମୃତମୟ ଜ୍ଞାନ। ଦିଗକୁ ବସନ କରି ଭୂମିରେ ଶୟନ। ନଦୀ ତଟ ପର୍ବତ କନ୍ଦରେ ବସି ସାଧୁ। ଏମନ୍ତ ପ୍ରକାରେ ପାର୍ଥ ଯୋଗ ଘର ବିଧି। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବ ହରି। କେତେ ପୁଷ୍ପ ଘେନିଣ ତୁମ୍ଭଙ୍କୁ ପୂଜା କରି। ଶ୍ରୀହରି ବୋଇଲେ ପୁଷ୍ପ 8 ଗୋଟି ସିନା। ସେ କଥାଇ ତୋର ଆଗେ ଫେଡ଼ି କହ କିନା। ଅହିଂସା ପଦାର୍ଥ ସିନା ଇନ୍ଦ୍ରିକି ନିବାରି। ସବୁ ଭୂତ ଦୟା ପୁଷ୍ପ କ୍ଷମା ପୁଷ୍ପ ଚାରି। ଜ୍ଞାନ ପୁଷ୍ପ ଧ୍ୟାନ ପୁଷ୍ପ ତପ ପୁଷ୍ପ ପୁଣ୍ୟ। ମୁଖ୍ୟ ସତ୍ୟ କହି 8 ପୁଷ୍ପଟି ଅର୍ଜୁନ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଭଗବାନ। କେତେ ଲୋକମାନଙ୍କୁ ତୁମ୍ଭର ଅଛି ମାନ୍ୟ। ଏକଥା ବିଚାରି ମୋତେ କହିବା ଗୋସାଇଁ। ତୁମ୍ଭ ଶ୍ରୀମୁଖରୁ ଶୁଣି ପ୍ରତେ ଯିବି ମୁହିଁ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣି ମା ଅର୍ଜୁନ। ଦୁର୍ଭିକ୍ଷରେ ଯେଉଁମାନେ ଦିଅନ୍ତି ଅନ୍ନଦାନ। ରଣେ ଆଗ ଭର ଯେ ରଣରେ ହୁଏ ସୂଚି। ଏ ତିନି ଲୋକଙ୍କୁ ପାର୍ଥ ମାନ୍ୟ ମୋର ଅଛି। ଅର୍ଜୁନ ବୋଇଲେ ହରି ଶୁଣ ସାବଧାନେ। ଯେତେ ଶାସ୍ତ୍ର କହିଲ ଶୁଣିଲି ବେନି କର୍ଣ୍ଣେ। ଏକଥା ଯେ ମୋହର ତ ଶୁଣିଲା ନଥିଲା। ଦୀନ କୃଷ୍ଣ ଦାସ ଏହା ଗୀତରେ କହିଲା। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ପବନ ସାଧନ ଯୋଗ ଘର କୁଟୁମ୍ବ ବିଚାରଣେ
मान्य धर्म प्रस्तावे नाम सप्तम अध्याय। अष्टम अध्याय। अर्जुन उवाच। अर्जुन बोइले प्रभु हुओ सावधान, उत्तम कथाए आसी पड़िला मो मन। हृद पद्मे गुणी गुणी कहिली मु एहा, प्रसन्न वदने मते कह चौबाहा। पराशर नंदन जे वेद व्यास जति, कैवर्ती पुत्र बोली समस्ते बोलती। ब्रह्मांकर नाती से जे जाति रे ब्राह्मण, केमंते से जन्म हेले कैवर्ती गर्भेण। एथिर संदेश प्रभु मोते कही देबा, तुम्भ पद्म पादे मोर अछि जेबे सेवा। अर्जुन वचन शुणी श्रीकृष्ण भासिले, श्रीबिंब धरे प्रभु अल्प हसिले। पार्थ को प्रशंसा करी आज्ञा देले हरि, साधु साधु अर्जुन होई वचन तोहरी। साधु तोर जीवन हो धर्मपण गोटा, तो समान ब्रह्मांड रे नाही आउ निष्ठा। तू मोहर प्राण सखा मु तोर गोसाई, जुकते अट मोर माउसी पुओ भाई। तेणु करी शास्त्र मते कहुअछि तोते, वेद व्यास जन्म तुझे पचारिलु मोते। महातीर्थ बोली करी कही जे नई, पश्चिम दिगरु से जे आसुअछि बही। अत्यंत सुंदरी देखिण बेनि डोळे, गिरिराजा गोटिए हरिला ताकु बळे। विधातार संजोगे से गर्भवास होई, दुहिता गोटिए जात कला महानई। गिरिराजा गोचरे ताहाकु नेई देला, एतोहर दुहिताकु संभाळ बोइला। शुणिण संतोष जे होइला गिरिराउ, बोइला ए दुहिता काहाकु देबी आउ। आपणा बीर्जरु जात करिअछि ताहा, इतर लोककु किंपा विभा देबी एहा। केवल पुरुषकु ए कन्या देबी लक्ष्य, मोर तुले राजा जे होइब समकक्ष। ताहाकु प्रदान जे करिबी एहु बाळी, एमंत प्रकारे राजा मने मने भाळी। एमंते से दुहिता थोकाए दिन गला, गिरिजा बोलिण राजा तार नाम देला। बोइला पृथ्वी रे मुअटई गिरिराउ, तेणु करी गिरिजा मो झियो नाम हेउ। एथु अनंतरे शुण युधिष्ठिरक भाई, नवजुबा होइला से बाप घरे थाई। दास राजा बोलिण जे नृपति थिला, गिरिजाकु विभा से जे गिरिराजा देला। नृपति की विभा होई भुंजिला से भोग, थोका एक दिने से होइला घर जोग्य। वंदापना निमंते नृपति गुण राशि, ब्राह्मण पंडित राई गणाइला बसी।
ଯେଉଁ ଦିନେ ବନ୍ଦାପନା ବିଧି ନୃପବର, ସେଦିନରେ ପିତୃ ଶ୍ରାଦ୍ଧ ପଡ଼ିଛି ତାହାର। ବ୍ରାହ୍ମଣକୁ ନୃପତି ଯେ କହି ସୁଚିତେ, କେଉଁ କାର୍ଯ୍ୟ କରିବା ବିଚାରି କହ ମୋତେ। ବନ୍ଦାପନା ପିତୃ ଶ୍ରାଦ୍ଧ ଏକା ଦିନେ ପଡ଼ି, ତୁମ୍ଭେ ଯେ ବିବେକୀ ଅଟ କହ ଶାସ୍ତ୍ର ଫେଡ଼ି। କେଉଁ କାର୍ଯ୍ୟ କରିବା ବିଚାରି କହ ଦେଖି, ପାପ ପୁଣ୍ୟ କଥାକୁ ଯେ ତୁମ୍ଭେ ମାନେ ସାକ୍ଷୀ। ଦ୍ୱିଜ ବର ବୋଇଲେ ବନ୍ଦାପନା ଥିବ, ପିତୃ ଶ୍ରାଦ୍ଧ ନ କଲେ ବର ସେ ଯାଏ ଯିବ। ଆନ ଲଗ୍ନ ଧରି ଯେ କରିବା ବନ୍ଦାପନା, ଆଜ ତୁମ୍ଭ ପିତୃ ଶ୍ରାଦ୍ଧ ବିଧି ହେଉ କିନା। ଏକଥା ଶୁଣିଣ ଯେ ସନ୍ତୋଷ ନୃପବର, ମୃଗ ମାରି ଯିବା ବେଗେ ଅଶ୍ୱ ସଜ କର। କୌଣସି କଥା ବର ପ୍ରୟୋଜନ ନାହିଁ, ମୃଗ ନ ପାଇଲେ ଆଉ ପିତୃ ଶ୍ରାଦ୍ଧ କାହିଁ। ଅଶ୍ୱ ସଜ କରିଣ ସାହାଣୀ ଘେନିଗଲା, ମୃଗ ମାରିବାକୁ ରାଜା ବନସ୍ତେ ପଶିଲା। ଏମନ୍ତ ସମୟେ ଦେଖ ବିଧାତାର କୃତ୍ୟ, ମୃଗ ତୁଲେ ମୃଗୁଣୀ ହୋଇଛି ଉନ୍ମତ୍ତ। ଦାସ ନୃପତି ଦେଖିଣ ତାହା ବେନି ଡୋଳେ, ହତ ଜ୍ଞାନ ହୋଇଲେ ସେ ମନ ମଥ ଭୋଳେ। ରସ ବିନ୍ଦୁ ଛୁଳି ପଡ଼ନ୍ତେ ନୃପରାଜ, ଶିଆଳି ଦନା କରିଣ ରଖିଲେ ସେ ବୀର୍ଯ୍ୟ। ଚିଲ ପକ୍ଷୀ ଗୋଟିଏ ଉପରେ ଉଡ଼ୁଥିଲା, ଆସ ବୋଲି ନୃପତି ତାହାକୁ ଡାକିଦେଲା। ବୋଇଲେ ଦନା ଘେନି ଧାତିକାରେ ଯିବୁ, ମହାଦେଇ ହାତରେ ବହନ ନେଇ ଦେବୁ। ବୋଲିବୁ ଏ ଦ୍ରବ୍ୟ ଦେଇ ଅଛନ୍ତି ନୃପତି, ଭଖିଲା ମାତ୍ରକେ ତୁ ହୋଇବୁ ଗର୍ଭବତୀ। ଏତେ ବୋଲି ନୃପତି ହସ୍ତରେ ତୋଳି ଦେଲା, ମୃଗ ମାରିବାକୁ ରାଜା ବନସ୍ତକୁ ଗଲା। ଏମନ୍ତ ସମୟେ ତୁହ ଶୁଣ ପଣ୍ଡୁବତ୍ସ, ବୀର୍ଯ୍ୟ ଘେନି ଉଡ଼ିଗଲା ଯେଉଁ ଚିଲ ପକ୍ଷୀ। ମହାନଦୀ ତଟରେ ପ୍ରବେଶ ହେଲା ଯାଇ, ଆର ଚିଲ ଦେଖିଲା ତା ଖଣ୍ଡେ ଦୂରେ ଥାଇ। ବୋଇଲା ଏ କିସ ଦ୍ରବ୍ୟ ନେଉଅଛି କରେ, ମାଛ କି ମାଂସ ବା ଏହା ଦେଖିବି ଏଠାରେ। ଏତେ ବୋଲି ଚିଲ ପକ୍ଷୀ ଝାମ୍ପ ତାରେ ଦେଲା, ଦନା ଘେନି ଅଧକ ହସ୍ତରୁ ଘେନି ଗଲା। ଏମନ୍ତ ପ୍ରକାରେ ବୀର୍ଯ୍ୟ ଘେନି ଯାନ୍ତେ ବଳେ, ବେନି ଖଣ୍ଡ ହୋଇଣ ପଡ଼ିଲା ନଦୀ ଜଳେ। ବଡ଼ ମୀନ ଗୋଟାଏ ଜଳରେ ଚରୁଥିଲା, ବେନି ଖଣ୍ଡ ବୀଜ ଏକା ବେଳେ ଗିଳି ଦେଲା। ମୃଗ ମାରି ନୃପତି ଯେ ଅଇଲା ଲେଉଟି, ମାଛ ଗର୍ଭେ ରହିଲେ ମନୁଷ୍ୟ ଦୁଇ ଗୋଟି। ଗର୍ଭବାସ ହୋଇ ମୀନ ଥିଲା ସୁଖ ଭୋଗେ, ଜାଲରେ ପଡ଼ିଲା ସେ ଯେ ଦଇବ ବିଯୋଗେ। ଶରଧା କରିଣ ତାହା କୈବର୍ତ୍ତ ନେଲା, ନୃପତି ଛାମୁରେ ନେଇ ତାହାକୁ ଭେଟିଲା। ସନ୍ତୋଷ ହୋଇଣ ଯେ ବୋଇଲା ନୃପବର, ଏ ମାଛ କାଟିଣ ଆମ୍ଭ ଯୋଗାଡ଼କୁ କର।
ગર્ભે થાઈ બાળકે ડાકીલે આંટ કરી, કાટ માછ આંબંકુ જે વિનાશન કરી, બોઈલે હનુપતિ વિચાર ધર્મ ચાટ, એથીરે બાળકે છંતી લય કરી કાટ, શુણી કરી ચકિત હોઈલે નૃપમણી, મીનર ગર્ભે શુભઈ મનુષ્યર વાણી, બેકસળ ખરું કાટ ગર્ભગંડ થાઉ, એ માછ આવ આંભર મણોહીનો, નૃપતિ વચને મીન પકાઈલે કાટી, ગર્ભરુ પડીલે સે બાળક દુઈ ગોટી, ગોટીએ જુવતી તહીં ગોટીએ પુરુષ, દેખી કરી દાસ રાજા મનરે હરસ, નૃપતિ બોઈલે પૂર્વ બાળ વછી, કૃષ્ણ તેજ પ્રાયે હા દેહ દિશુ ଅଛି, અપુત્રિક રાજા મુત નહિલા તનુજ, મોહ અંતે રાજા હોઈ બે મોર રાજ, કૈવર્તકુ ચાହିଁ આજ્ઞા દેલે નૃપસાઈ, એ દુહિતા ગોટી કીધું પ્રતિપાળને, પુત્ર ગોટી આંભરસ નિધે રહી થાઉ, તુહી અપુત્રિક જે દુહિતા તો રહેવું, જે જાહાર સુખે બે પ્રતિપાળી થીબા, બેળ કાળ જાણી પછે વિભા કરાઈબા, આજ્ઞા પાઈ કૈવર્ત દુહિતા ઘેની ગલા, ભાગ્યવંતી બોલી તાર નામ ગોટી દેલા, પ્રતિપાળી તાહાકુ બરસ સાત કલા, દેખી કરી કઈ વર્ત ઉલ્લાસ હોઈલા, જીવ આત્મા પ્રાયે તાકુ પ્રતિપાળેને, જેઉં આડે ગલે તાકુ ન છાડઈ ક્ષણે, તરી તૂઠ ડંગારે તાકુ રખી થાઈ, କିଛି ଦିନ ଅନ୍ତେ ସେ ଶିଖିଲା ନା ବବାଇ, ହେମନ୍ତ ସମୟେ ଦେଖ ବିଧାତାର ଯୋଗ, କୈବର୍ତ୍ତ ଦେହେ ଆସି ପୀଡ଼ା ହେଲା ରୋଗ, ଦୁହିତାକୁ ବୋଲେ ମାଗୋ ହୋଇଲି ମୁଁ କଷ୍ଟି, ବ୍ୟାଧି ପୀଡ଼ା କଲା ମୋତେ ନ ପାରିଲି ଉଠି, ଡଙ୍ଗା ତୁଠ ଜଗି ତୁ ନାବରେ ବସିଥିବୁ, ଯେ ଆସି କହିବ ତାକୁ ପାରି କରିଦେବୁ, ଏତେ ଶୁଣି ଦୁହିତା ଯେ ଶୀଘ୍ର ଚଳିଗଲା, ତରି ତୁଠ ଡଙ୍ଗାରେ ସେ ଯାଇ ନ ବସିଲା, କାତକେରୁ ଆଳ ଘେନି ନାବେ ଅଛି ବସି, ହେମନ୍ତ ସମୟେ ପରାଶର ମିଳି ଆସି, ଡଙ୍ଗା ତୁଠରେ ସେ ଯାଇ ପ୍ରବେଶ ହୋଇଲେ, ଆମ୍ଭଙ୍କୁ ପାରି କରି ଦିଅସି ବୋଇଲେ, ଏଣେ କୂଳେ ମଠ କରି ତେଣ କୂଳେ ତପ, ମହାବ୍ରହ୍ମବେତା ଋଷି ମନ ନାହିଁ ପାପ, କୈବର୍ତ୍ତୀ ମୁଖ ଚାହିଁ ଆଜ୍ଞା ଦେଲେ ମୁନି, ଆମ୍ଭଙ୍କୁ ଯେ ପାରି କରି ନିୟରେ କାମିନୀ, କୈବର୍ତ୍ତୀ ବୋଇଲା ଋଷି ବସ ଆସି ନାବେ, ପିତାକୁ ମୋହର ବ୍ୟାଧି ପୀଡ଼ା କଲା ଅଙ୍ଗେ, ତୁମ୍ଭର ପ୍ରସାଦେ ତାର କ୍ଷୟ ଯାଉ ଦୁଃଖ, ସୁସ୍ଥେ ପାରି କରିବି ପିତାଙ୍କୁ ମୋର ରଖ, କୈବର୍ତ୍ତୀ ବଚନେ ବୋଇଲେ ମୁନିବର,
ଆଜଠାରୁ ପିତାକୁ ତ ନ କରିବ ଜର। ଆମ୍ଭର କଲ୍ୟାଣେ ତୋର ଦୁଃଖ କ୍ଷୟ ଯାଉ। ଆଜଠାରୁ ବ୍ୟାଧି ତୋର ପିତାକୁ ନଥାଉ। ଏତେ ବୋଲି ମୁନିବର ନାବେ ଯାଇ ବସି। ମନରେ ଉତ୍ତମ କଥା ପ୍ରସରଇ ଆସି। ହୃଦ ପଦ୍ମେ ବିଚାରି ବୋଇଲେ ବ୍ରହ୍ମାସୁତ। ନବଖଣ୍ଡ ପୃଥିରେ ହୋଇବ ଯେବେ ଜାତ। ଆମ୍ଭ ବୀର୍ଯ୍ୟେ ଜନମ ହୋଇବ ଯେଉଁ ଶିଷ୍ୟ। ବିଚାରି ଯୋଡ଼ିବ ସେ ପୁରାଣ ଅଷ୍ଟାଦଶ। ନାନା ଶାସ୍ତ୍ରମାନ ମୁଖେ କରିବ ବଖାଣ। ସେହି ପୁତ୍ର ହୋଇବ ମୋ ସୃଷ୍ଟି ଉଦ୍ଧାରଣ। ଏହି କ୍ଷଣି ଏହା ଗର୍ଭେ ଦେବି ବ୍ରହ୍ମବୀର୍ଯ୍ୟ। ଉଛୁର ହୋଇଲେ ଯେ ନୋହିବ କିଛି କାର୍ଯ୍ୟ। ଏତେ ବୋଲି କୈବର୍ତ୍ତୀ ମୁଖ ଚାହିଁଅସି। ବୋଇଲେ ରେ ଯୁବତୀ ଆମ୍ଭଙ୍କୁ ଦେହ ଦେଶି। ଭାଗ୍ୟବନ୍ତୀ ବୋଇଲା ମୁଁ ନ ଜାଣଇ କିଛି। ଆଇଁଷିଆ ଦେହ ମୋର ଗନ୍ଧ କରୁଅଛି। ଯୁକତେ ବାଳିକା ମୁଁ ଯେ ନାହିଁ ମୋର ଜ୍ଞାନ। ତୁମ୍ଭେ ମହାରୁଷି ମୋତେ ଦିଅ କିମ୍ପା ମନ। ପରାଶର ବୋଇଲେ ତୁ କାହିଁ ପାଇଁ ରୁଷୁ। କର୍ପୂର କସ୍ତୁରୀ ପ୍ରାୟ ଦେହ ତୋର ବାସୁ। ଏ ମୋହର ବଚନ ଯେ ଚାରି ଯୁଗେ ଥାଉ। ନାମ ଗୋଟି ତୋହର ଯୋଜନ ଗନ୍ଧା ହେଉ। କୈବର୍ତ୍ତୀ ବୋଇଲା ମୁଁ ନୁହଇ ତୁମ୍ଭ ଯୋଗ୍ୟ। ନବଯୁବା ନୁହଇ କେମନ୍ତେ ଦେବି ଅଙ୍ଗ। ପରାଶର ବୋଲେ କହିବା କିସ ବା। ଆମ୍ଭ ଆଜ୍ଞା ପ୍ରମାଣେ ତୁ ହୁଅ ନବଯୁବା। ଋଷିଙ୍କ ବଚନ କେମେଣ୍ଟିବ ଦେହ ଘେନି। ନବଯୁବା ହୋଇଲା ସେ ବାଳିକା ନନ୍ଦିନୀ। ସ୍ତନମାନ ବିକଶି ଦିଶଇ ଦିବ୍ୟକାଏ। ଦେହ ଯେବା ସହିତା ଯୋଜନକ ଯାଏ। ଦେଖି କରି ହରଷ ହୋଇଲେ ମୁନିବର। ବୋଇଲେ ତୁ ଆମ୍ଭ ସଙ୍ଗେ ରତି ସୁଖକର। ସେ ବୋଇଲା ଦୁଇ କୂଳେ ପୁରିଛନ୍ତି ଲୋକ। ନାବରେ ବସିଣ ଥାଇ ଏଥି କେଉଁ ସୁଖ। ବ୍ରାହ୍ମଣ ବୋଇଲେ ତୋତେ ନ ଦେଖିବେ କେହି। କୁହୁଡ଼ି ଜନମ ହେଉ ମୋର ଆଜ୍ଞା ପାଇ। ମୁନିଙ୍କର ବଚନ ସେ ଆନ ନୋହେ ଯହୁଁ। ଘଟିଲା କୁହୁଡ଼ି ତହିଁ କଥା କହୁଁ କହୁଁ। ନଦୀ ବେଢ଼ି କୂଳେ ଯହୁଁ ନ ଦିଶିଲେ ଲୋକ। ଯୋଜନ ଗନ୍ଧାର ତୁଲେ କଲେ ରତି ସୁଖ। ଗର୍ଭଗତେ ବୀର୍ଯ୍ୟ ଯହୁଁ ହୋଇଲା ପ୍ରବେଶ। ସେହି କ୍ଷଣି ଜନମ ହୋଇଲେ ବେଦବ୍ୟାସ। ଗର୍ଭରୁ ପଡ଼ିଣ ସେ ହୋଇଲେ ନବଯୁବା। କନ୍ଦର୍ପ ହିଁ ସମ ନୋହେ କିସ ଲକ୍ଷ୍ୟ ଦେବା। ବେଦ ଆଦି ପୁରାଣ ମୁଖରେ କଲେ ଜାତ। ଦେଖି ପରାଶର ଋଷି ହୋଇଲେ ଉଷତ। କୈବର୍ତ୍ତୀକୁ ବୋଇଲେ ତୁ ନାବ ଦିଅ ବାହି। ଆଗ କୂଳେ ପ୍ରବେଶ ଆମ୍ଭଙ୍କୁ କରା ନେଇ। ଆଜ୍ଞା ପାଇ ହରଷ ଯୋଜନ ଗନ୍ଧା ବାଳି। ଋଷିଙ୍କି ପ୍ରଣାମ କରି ମନେ ମନେ ଭାଳି।
ମୁନିଙ୍କର ମୁଖ ଚାହିଁ ବୋଲଇ ସୁଗନ୍ଧା। ବ୍ରହ୍ମ ଋଷି ହୋଇ ତୁମ୍ଭେ କଲ ଯେ ଶରଧା। ନବଯୁବା ହୋଇ ମୁଁ ଚାହିଁବି କା ମୁଖ। ମରଣରୁ ଏକଥା ହୋଇବ ବଡ଼ ଦୁଃଖ। ବାଳିକା ହୋଇଣ ମୁଁ ଯେ ଥିଲି ବାପ ଘର। ନବଯୁବା ସ୍ତ୍ରୀ ମତେ କଲ ମୁନିବର। କାହା ମୁଖ ଚାହିଁ ମୁଁ ଘରକୁ ଆଉ ଯିବି। ତୁମ୍ଭ ପାଦ ତଳେ ଖଟି ଏହିଠାରେ ଥିବି। ପରାଶର ବୋଇଲେ ତୁ ନହୁ କି ବାଳୁତ। ପୂର୍ବେ ଯେଉଁ ଭାବେ ଥିଲୁ ହୁଅ ସେହି ମତ। ମୁନିଙ୍କ ବଚନ ଯହୁଁ ଅନ୍ୟଥା ନୋହିଲା। ଆଜ୍ଞା ପ୍ରମାଣରେ ସେହୁ ବାଳିକା ହୋଇଲା। ଆପଣା ମନ୍ଦିରେ ସେ ହୋଇଲା ପରବେଶ। ଉପରେ ବସିଲେ ପରାଶରଙ୍କର ଶିଷ୍ୟ। ବେଦବ୍ୟାସଙ୍କର ଯହୁଁ ସୁଫଳ ହୋଇଲା। ଦୀନକୃଷ୍ଣ ଦାସ ଏହି ଗୀତରେ ଗାଇଲା। ବେଦବ୍ୟାସ ନୁହନ୍ତି ଯେ କୈବର୍ତ୍ତୀ ସୂତ। ପୋଷା ଝିଅ ଗର୍ଭରୁ ହୋଇଲେ ମୁନି ଜାତ। ରାଜାର କୁମାରୀ ସେ ଯେ ମୀନ ଗର୍ଭେ ଥିଲା। କର୍ମର ବିଯୋଗେ ଧାତା ଏଡ଼େ କର୍ମ କଲା। ଅର୍ଜୁନ ବୋଇଲେ ପ୍ରଭୁ ହୁଅ ସାବଧାନ। ଭଲ କଥା ଗୋଟାଏ ଯେ ପଡ଼ିଲା ମୋ ମନ। ହୃଦ ପଦ୍ମେ ବିଚାର କରଇ ମୁହିଁ ଠାବ। ଏହା ମତେ ବିଚାରି କହିବା ପଦ୍ମନାଭ। ଅଷ୍ଟାଦଶ ପୁରାଣ ଯେ କଲେ ବ୍ୟାସ ମୁନି। ଏକଥା ଶୁଣିବି ପ୍ରଭୁ ବେନି କର୍ଣ୍ଣ ଘେନି। କାହା ପଛେ କେବଳ ପୁରାଣ ଜାତ ହୋଇ। ଶରଧା କରିଣ ପ୍ରଭୁ ପଚାରୁଛି ମୁଇଁ। ଶ୍ରୀହରି ବୋଇଲେ ତୋତେ କେ କରିବ ସାନ। ଖୋଜି ଆଣିପାରୁ ତୁଜେ ଏଡ଼େ କଥା ମାନ। ଅଷ୍ଟାଦଶ ପୁରାଣ ଯେ ପଚାରିଲୁ ମୋତେ। ପଦେ ପଦେ କରିଣ ଯେ କହିଦେବା ତୋତେ। ପ୍ରଥମେ ହୋଇଲା ବ୍ରହ୍ମ ପୁରାଣ ଉକତ। ପଦ୍ମନାମେ ପୁରାଣ ତହିଁରେ ଅଛେ ପାର୍ଥ। ତହିଁ ଅନ୍ତେ ବିଷ୍ଣୁ ନାମେ ପୁରାଣ ହୋଇଲା। ଶିବ ପୁରାଣକୁ ତହିଁ ପଛରେ ଲେଖିଲା। ତଦନ୍ତରେ ଲେଖିଲେ ପୁରାଣ ଭାଗବତ। ନାରଦ ପୁରାଣ ତହିଁ ପଛରେ ଉକତ। ବାୟବ୍ୟ ପୁରାଣ ତାର ନିକଟରେ ଯୋଖି। ମାରକଣ୍ଡ ପୁରାଣ ତହିଁରେ ପଛେ ଲେଖି। ଅଗ୍ନି ନାମେ ପୁରାଣ ଯେ ତଦନ୍ତରେ ଜାତ। ଭବିଷ୍ୟ ପୁରାଣ ତହିଁ ନିକଟରେ ପାର୍ଥ। ବାମନ ପୁରାଣ ଯେ ନିର୍ବାହ କଲେ ମୁଖେ। ଲିଙ୍ଗ ନାମେ ପୁରାଣ ଲେଖିଲେ ତାର ପାଖେ। ଲିଙ୍ଗ ପୁରାଣର ପାଖେ ସ୍କନ୍ଦ ପୁରାଣ। ତହିଁ ପଛେ ଲେଖିଲେ ଯେ ବରାହ ପୁରାଣ। କୁରୁମ ପୁରାଣ ତାର ନିକଟରେ କଲେ। ମତ୍ସ୍ୟ ପୁରାଣକୁ ତହିଁ ପଛରେ ଲେଖିଲେ। ଗରୁଡ଼ ପୁରାଣ ତହିଁ ସାନିଧିରେ ଜାନ। ସବୁ ପଛେ ଲେଖିଲେ ଯେ ବ୍ରହ୍ମାଣ୍ଡ ପୁରାଣ।
ଅଷ୍ଟାଦଶ ପୁରାଣ ଯେ ପଚାରିଲୁ ମୋତେ, ଆଦି ଅନ୍ତ କରି ପାର୍ଥ କହିଦେଲୁ ତୋତେ। ଅର୍ଜୁନ ବୋଇଲେ ପ୍ରଭୁ ଆଜ୍ଞା ଦେଇ ଭଲ, କଥାର ପରମ ସନ୍ଧି ଗୁପତେ ରଖିଲ। ତେଣୁ କରି ତୁମ୍ଭଙ୍କୁ ମୁଁ ପଚାରୁଛି ହରି, କେବଳ ପୁରାଣେ କେତେ ଶ୍ଲୋକ ଅଛି ପୁରୀ। ଶ୍ରୀହରି ବୋଇଲେ ତୋର ଜୀବନ ହିଁ ଧନି, ଧନ୍ୟ ମୋର ଅର୍ଦ୍ଧଙ୍ଗ ଅଟୁ ଫାଲଗୁନି। ଧନ୍ୟ ତୋର ମାତା ପିତା ବନ୍ଧୁ ବର୍ଗ ସଖା, ଏ ମହିମଣ୍ଡଳେ ତୁଜେ ପଣ୍ଡିତରେ ଲେଖା। ଗଣ୍ଠିଆ ମାନଙ୍କର ତୁ ଅଟୁ ମହାଗୁରୁ, ପଦ କହିଦେଲେ ପୁଣି ଅର୍ଥ ଯେ ପଚାରୁ। ମନ ସ୍ଥିର କରି ପାର୍ଥ ସାବଧାନେ ଶୁଣ, ଯେଉଁ ପୁରାଣରେ ଯେଉଁ ଶ୍ଲୋକ ପରିମାଣ। ବ୍ରହ୍ମ ପୁରାଣ ଯେ 10,000 ପାର୍ଥ ଲେଖା, ପଦ୍ମ ପୁରାଣରେ ଶ୍ଲୋକ 5,000 ଲେଖା। ବିଷ୍ଣୁ ପୁରାଣରେ ଯେ 33,000 ଭଣି, 24,000 ଶିବ ପୁରାଣରେ ଗଣି। ଅଷ୍ଟାଦଶ ଶ୍ଲୋକ ଲେଖା ଭାଗବତ, ନାରଦ ପୁରାଣ ଯେ 25,000 ପାର୍ଥ। ମାରକଣ୍ଡ ପୁରାଣ ଯେ 9,000 କହି, ଅଗ୍ନି ପୁରାଣର ଶ୍ଲୋକ 13,000 ହୋଇ। ଭବିଷ୍ୟ ପୁରାଣ ପାର୍ଥ ଯେତେ ହୁଏ ଲେଖା, 24,000 9,000 ହୋଏ ଏକା। ବାୟବ୍ୟ ପୁରାଣ ଯେ 18,000 ବଣି, 11,000 ଲିଙ୍ଗ ପୁରାଣରେ ଗଣି। ବରାହ ପୁରାଣ ଯେ 24,000 ହୋଏ, ସ୍କନ୍ଦ ପୁରାଣ ଯେ 81,000 ଯାଏ। ବାମନ ପୁରାଣ 10,000 ଯେ ଶ୍ଲୋକ, କୁରୁମ ପୁରାଣ 7,000 ଯେ ଲେଖ। 14,000 ମତ୍ସ୍ୟ ପୁରାଣ ଯେ ଏକା। ଗରୁଡ଼ ପୁରାଣ ଯେ 23,000 ଲେଖା। 12,000 ଶ୍ଲୋକ ଯେ ବ୍ରହ୍ମାଣ୍ଡ ପୁରାଣ, ତୋ ଆଗେ କହିଲୁ ପାର୍ଥ ସାବଧାନେ ଶୁଣ। ଯେତେ ଯେତେ ଶାସ୍ତ୍ର ତୋତେ ବୁଝାଇବା ବାବୁ, ବ୍ରହ୍ମଜ୍ଞାନ ପ୍ରାୟ ନିଶ୍ଚେ ପ୍ରମାଣଟି ସବୁ। ଖଡ଼ି ଧରି ମିଶାଇ ଯେ ଲେଖ ପଣ୍ଡୁ ବଛ, ଅଷ୍ଟାଦଶ ପୁରାଣ ଯେ ଶ୍ଲୋକ 4,00,000। ଏଥୁ ପୁଣି ଶ୍ଲୋକ ଯେ ଗୋଟିଏ ନୁହେଁ ଉଣା, ଲେଖି ନ ପାରିଲା ଲୋକ ହେଉଥାଇ ବଣା। ଅପ୍ରତ୍ୟେକ କରିବୁ ଯେବେ ଫେଡ଼ି କରି କହ, ନିୟମ କରିଣ ଆମ୍ଭେ ଛୁଇଁବା ତ ଦେହ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦ ବସି, ତୁମ୍ଭଠାରେ ମାୟା ଆଉ ନାହିଁ ମୋର କିଛି। ମନକୁ ଅପ୍ରତ୍ୟେ ଯେବେ ହୋଇଲା ଗୋସାଇଁ, ନିୟମ କରିବି ମୁଁ ଯେବେ ନିଜ ଚକ୍ଷୁ ଛୁଇଁ। ଶ୍ରୀହରି ବୋଇଲେ ପାର୍ଥ ତୋତେ ମୋର ଦୟା, ତୋଠାରେ ଆମ୍ଭର ଯେ କିଛି ନାହିଁ ମାୟା। ଏକଥା ଗୋଟାକୁ ପାର୍ଥ ବଳିଲା ମୋ ଚିତ୍ତ, ବୁଝାଇ କହିବା ତୁହ ଶୁଣ ପଣ୍ଡୁସୁତ। ଜୀବରୂପ ହୋଇଣ ସେ ପୁରୀ ଅଛି ସର୍ବ, ମୁହିଁ ଯହିଁ ନାହିଁ ସେ ଯେ କିଛି ନୁହେଁ ଦ୍ରବ୍ୟ। ଏମନ୍ତ ପ୍ରକାରେ ଆମ୍ଭେ ସର୍ବଭୂତେ ଥାଉଁ, ଆତଙ୍କେ ଯେ ସୁମରଇ ତାହାଠାକୁ ଯାଉଁ। ତେଣୁ କରି ଆତଙ୍କ ଭଞ୍ଜନ ବାନା ମୋର,
ଗୀତରେ ଭଣିଲେହା ଦୀନ କୃଷ୍ଣ ଛାର। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ବେଦବ୍ୟାସ ଜନ୍ମ ବିବରଣେ ଅଷ୍ଟାଦଶ ପୁରାଣ କଥନେ ନାମ ଅଷ୍ଟମ ଅଧ୍ୟାୟ।